ଦେଖନ୍ତୁ ଏବେ ଖଟା ତ ସାଙ୍ଗମାନେ ଏଇଟା ହେଉଛି ଆମର ଜେଜେମା ଷ୍ଟାଇଲର ଘୁଷୁରି ପିଠା। ଆଉ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଆଜି ହେଉଛି ରବିବାର, ସମୟ ପାଖରେ 7ଟା ହେଇଗଲାଣି। ତ ଅର୍ପିତାଙ୍କ ମାଆ କହୁଥିଲେ ଆଜି ଗୋଟେ ଭଲ ରେସିପି ଗୋଟେ ନେଇକି ଆସିବେ ବୋଲି। ତ ସେଇଟା ହେଉଛି କ'ଣ, ଆମର ପତ୍ରପୋଡ଼ା ଘୁଷୁରି ପିଠା ହେବ। ତ ସେଇଟା କେମିତି କ'ଣ ବନେଇବେ ସେ ତ ଆଗରୁ ଜାଣିଛନ୍ତି, ତାଙ୍କ ଘରେ ବନାନ୍ତି। ଆଉ ମୁଁ ଥରେଟା ଖାଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ଖାଇବି। ଆଉ ଏବେ ତ 7ଟା ହେଇଗଲାଣି, ମୁଁ ଯାଉଛି ମାଂସ ଆଣିବା ପାଇଁ, ଯେଉଁଟାକି ଆମର ଏଇଠି ଗୋଟେ ପାଖରେ ଗୋଟେ ଅଛି ଗୋଟେ ଗାଁଟା ଚୁନକୁଳି ବୋଲି। ତ ସେଇ ଗାଁକୁ ଯାଉଛି, ସେଇଠୁ ନେଇକି ଆସିବି। ସେଇଠି ଜଣେ କାଟୁଛନ୍ତି, ମୁଁ ଯିବି, ମୋ ସାଙ୍ଗରେ ଯିବ ଝିଅ। ତ ଇଏ ବନେଇବେ, କେମିତି ବନଉଛନ୍ତି ଟିକେ ଦେଖିବା ଆଉ ହେଲା। ତ ସାଙ୍ଗମାନେ ଆପଣମାନେ ବ୍ଲଗରେ ରହିଥାନ୍ତୁ, ଦେଖୁଥାନ୍ତୁ କେମିତି କ'ଣ କେମିତି କ'ଣ ସେ ବନେଇବେ ଆଉ। ଠିକ୍ ଅଛି, ତ ଏବେ ଆମେ ବାହାରି ଯାଇଛୁ। ତ ସାଙ୍ଗମାନେ ମୁଁ ଏବେ ପହଞ୍ଚି ଯାଇଛି ଘୁଷୁରି ମାଂସ ନେବା ପାଇଁ, ଯେଉଁ ଜାଗାରେ କଟା ହେଉଛି। ଆଉ ତ ସେଇଟା ସେପଟେ କଟା ହେଉଛି, ମୁଁ ଏବେ ଚାଲି ଚାଲି ଯାଉଛି ଝିଅର ମୋର। ତ ସାଙ୍ଗମାନେ ଏବେ ତ ଘୁଷୁରି ମାଂସ ଆମର ନେଇ ଆସିଛି, ଆଉ ଝିଅ ଆଗରେ ବହୁତ ଫାଷ୍ଟ ଅଛି, ଆସିବନି ବୋଲି କହୁଥିଲା। ଆମେ ଧୀରେ ଧୀରେ ଯାଉନୁ, ଏତେ ଜଲ୍ଦି କାହିଁ ଯାଉଛ ତୁ କ'ଣ? ତ ସାଙ୍ଗମାନେ ଫାଇନାଲି ଏବେ ମୁଁ ସବୁ ଜିନିଷ ନେଇକି ଆସିଲି। ଘୁଷୁରି ଅଧ କିଲୋ ମାଂସ, ଘୁଷୁରି ମାଂସ ଅଧ କିଲୋ। ଶାଳ ପତ୍ର ଦରକାର ଥିଲା, କିନ୍ତୁ ଶାଳ ପତ୍ର ମିଳିଲାନି। ଶାଗୁଆନ ପତ୍ର କରିବାକୁ ପଡ଼ିବ, ଶାଗୁଆନ ପତ୍ର ବି ଅଣା ହେଇଛି। ଆଉ ଅଣା ହେଇଛି ଚାଉଳ ଚୁନା। ଏଇଠି ସବୁ ଜିନିଷ ଧୁଆଧୁଇ ହେଇଯାଇଛି। ଏଇଟା ମାଂସଟା ଧୁଆ ହେଇଛି, ଦେଖ ଅଧ କିଲୋ ଘୁଷୁରି ମାଂସ। ଆଉ ଏଇଟା ରହିଲା ଚାଉଳ ଚୁନା, ତାପରେ ଏଇଟା ରହିଲା ଶାଳ ପତ୍ର। ତ ଏବେ ହଁ ସରି, ଏଇଟା ରହିଲା ଶାଗୁଆନ ପତ୍ର। ଆଉ ଏଇଠି ତ ଆମର ମ୍ୟାଡ଼ାମ୍ ଛଡ଼ଉଛନ୍ତି ମସଲା ପାଇଁ। ତାପରେ ଏଇଟା ଯେମିତି ନର୍ମାଲ ଆମର ଯେଉଁ ଚିକେନ୍ କେମିତି କଷା ହୁଏ, ସେଇ ଟାଇପ୍ର କଷା ହେବ। କଷା ପରେ କେମିତି କ'ଣ ହେବ ସେଇଟାକୁ ମୁଁ ଆପଣଙ୍କୁ କଲାବେଳେ ଦେଖେଇବି ହେଲା। ତ ଏବେ ତେଲ ମୋର ଗରମ ହେଇଗଲାନି। ହଁ ତ ନା। ତ ଏବେ ମୋର ତେଲ ଗରମ ହେଇଯାଇଛି, ଏବେ ମୁଁ ପିଆଜକୁ ପକେଇବି। ପିଆଜକୁ ପକେଇଦେବି। ତ ଏବେ ମୋ ପିଆଜ ହେଇଯାଇଛି, ଏବେ ମୁଁ ମସଲା ପାକୁ ପକାଉଛି। ଦେଖନ୍ତୁ ମସଲାଟାକୁ ମୁଁ ପକେଇ ଦେଇଛି। ତ ଏବେ ମୁଁ ସବୁ ମସଲାଟାକୁ ପକେଇ ଦେଇଛି। ତ ସାଙ୍ଗମାନେ ଏବେ ଦେଖନ୍ତୁ ପୁରା ଆମର ମସଲା କଷା ଚାଲିଛି। ମସଲା ସବୁ ପଡ଼ିଗଲାଣି, ଏଇଠି ପିଆଜ ପଡ଼ିଯାଇଛି, ଅଦା ରସୁଣ ଯାହା ବି ଆମର ଯେମିତି ନର୍ମାଲ ଚିକେନ୍ କଷିଲା ବେଳକୁ ଯେଉଁ ମସଲା ଦରକାର ହୁଏ, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଆକ୍ଚୁଆଲି ଏଇ ଯେଉଁ ଚିକେନ୍ ମସଲା ବଦଳରେ ଏଇଠି କିନ୍ତୁ ମଟନ୍ ମସଲା ପଡ଼ିଛି, କାରଣ ଘୁଷୁରି ମାଂସଟା ମଟନ୍ ମସଲା ପକାଇଲେ ଟିକେ ଭଲ ଲାଗେ। ଆଉ ଚିକେନ୍ ମସଲା ବି ପଡ଼ିଛି, ଖାଲି ମଟନ୍ ମସଲା ନୁହଁ, ମଟନ୍ ମସଲା ଚିକେନ୍ ମସଲା ପଡ଼ିଛି। ଆଉ ସେଇଟା ପକେଇକି ଏଇଟା କଷା ହେଉଛି। ସାଙ୍ଗମାନେ ଏବେ ଦେଖନ୍ତୁ ଏଇଠି ଆମର ମସଲାଟା କଷା ହେଉଛି। ଏଇଟା ଭଲିକି ମସଲାଟା କଷା ହେଲା ପରେ ଆମର ଚିକେନ୍ଟା ପଡ଼ିବ, ସରି ମାଂସଟା ପଡ଼ିବ। ତ ଆପଣମାନେ ବ୍ଲଗ୍ରେ ରହିଥାନ୍ତୁ, ଦେଖୁଥାନ୍ତୁ ଆଉ କେଉଁ ଟାଇପ୍ର ଘୁଷୁରି ପିଠାଟା ହେଉଛି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ହେଇଥିବ ଯଦି। ତ ଦେଖାଯାଉ କେତେ ବାଟ ଯାଉଛି, ଆଉ କେମିତି ତାଙ୍କ ଘରେ ତ କିଏ ବନେଇଥିଲା? ହଁ ତ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ତାଙ୍କ ମାଆ ବନେଇ ଦେଇଥିଲେ, ଆଉ ଖାଇଥିଲି ବି, ବହୁତ ଟେଷ୍ଟ ବି ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ବନାଉଛନ୍ତି, ଦେଖାଯାଉ କେମିତି ସେ ଟେଷ୍ଟ କରିପାରୁଛନ୍ତି ନା ନାହିଁ ସେଇଭଳିଆ। ଟେଷ୍ଟ କରିପାରିବ ନା। ତ ସାଙ୍ଗମାନେ ଫାଇନାଲି ଏବେ ମସଲା ହେଇଯାଇଛି, ଆଉ ଏବେ ମାଂସଟାକୁ ତା ଉପରେ ପକାଇବା ଉପରେ। ତ ଦେଖନ୍ତୁ ମୁଁ ମାଂସ ଆଣିଥିଲି ଅଧ କିଲୋ, ବହୁତ ଛୋଟ ଛୋଟ ପିସ୍ କରିବାକୁ ପଡ଼େ, କାହିଁକିନା ଛୋଟ ଛୋଟ ରହିଲେ ଖାଇବାକୁ ଟିକେ ଭଲ ଲାଗିବ। ହଉ ଠିକ୍ ଅଛି, ଏବେ ପକାଇବା ହେବ ନା? ମାଂସ ଠିକ୍ ଅଛି ତ? ଠିକ୍ ଅଛି, ପକା ତାହେଲେ। ତ ଦେଖନ୍ତୁ ସାଙ୍ଗମାନେ ଏବେ ମାଂସଟା ପକା ହେଇଗଲା। ବହୁତ ଛୋଟ ଛୋଟ ପିସ୍ କରାହେଇଛି, ଏଭଳିଆ ଟିକେ ମାଂସ ରହିବା ଦରକାର। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖାଯାଉଛି ନା ମସ୍ତ।
ତାପରେ ଏଇଟା ପରେ କ'ଣ କରିବ? ଏଇଟା ପରେ କଷା ହେଇଗଲା ପରେ ଟିକେ ପାଣି ଢାଳିକି ଫୁଟେଇ ଦେଲା ପରେ ଓହ୍ଲେଇ ଦେବା। ହଁ ତ ସାଙ୍ଗମାନେ ଏବେ ତ ଆହୁରି ଏଠି କେତେ 10 ମିନିଟ୍ ଖଣ୍ଡେ ଲାଗିବ ନା? 10-15 ମିନିଟ୍ ଲାଗିବ ନା? ହଁ ତ ସାଙ୍ଗମାନେ ଏବେ ମାଂସ କଷିବା ପାଇଁ 10-15 ମିନିଟ୍ ଲାଗିବ। ତ ମାଂସ କଷା ହେଉଥାଉ। ତ ଝିଅ ବି ଏବେ କୁଆଡ଼େ ବୁଲିବାକୁ ଯାଇଥିଲା ବାହାରକୁ। କୁଆଡ଼େ ଯାଇଥିଲୁ? କ'ଣ କରୁଥିଲୁ ସେଇଠି? କ'ଣ ଖେଳୁଥିଲ? ମିଚାମିଚି କରୁଥିଲ? ଦେଖ କେମିତି ଝାଳ ହେଇଗଲାଣି ମୁହଁ ଗୁରା। ଏଇଟା କେମିତି କ'ଣ? ହଁ ଟିକେ ଫ୍ୟାନ୍ରେ ଟିକେ ବସିଲେ ହେବନି? ଖାଲି ଯାଇକି ଖେଳୁଛୁ। ତ ସାଙ୍ଗମାନେ ଦେଖନ୍ତୁ ଏଠି ଝିଅ କୁଆଡ଼େ ବୁଲାବୁଲି କରୁଥିଲା, ଏବେ ଆସିକି ଘରେ ଚୁପ୍ ହେଉଛି। ଓ ସରି ବାଇ ମିଷ୍ଟେକ୍ରେ ପାମ୍ପଡ଼ ନଳି ନୁହେଁ, ଏଇଟା ପାମ୍ପଡ଼ କହନ୍ତି। ଏତେ ପାଣି ପକେଇଛ? ତ ସାଙ୍ଗମାନେ ଏବେ ଦେଖନ୍ତୁ ଏବେ ମାଂସ ହେଇଗଲାଣି, ଆଉ ହାଲକା ହାଲକା ଟିକେ ଝୋଳ ରହିଲା, କାହିଁକିନା ସେଟା ଚୁନା ପକାଇବା ପାଇଁ ରହିଲାନି। ହଁ ତ ସେ ଚାଉଳ ଚୁନାରେ ଯେଉଁ ଅଣା ହେଇଛି ସେଇଟା ପକାଇବା ପାଇଁ ରହିଲା। ଆଉ ଦେଖିବା, ଆଉ ଏବେ ତ ସେଟା ହେଇଗଲା, ଏବେ କଢ଼ା ହେବ ନା? ତ ଏବେ କଢ଼ା ହେବ। ପାମ୍ପଡ଼ ଖାଇସାରିଲ ନା ନଳି ଖାଇସାରିଲ? ପାମ୍ପଡ଼ ହଉ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ମାଂସଟା। ଟିକେ ଧଳା ଧଳା ଦେଖାଯାଉଛି ନା? ଧଳା ଧଳା କାହିଁ ଦେଖାଯାଉଛି? ଆଉ ଦେଖାଯିବନି ତ ଚର୍ବି ଯାକ। ଆଚ୍ଛା ହଉ, ତାପରେ କ'ଣ କରିବା? ତାପରେ ଏଇ ଟିକିନା ମୁଁ ପକେଇବି। ପକା। ସାଙ୍ଗମାନେ ଏବେ ଦେଖନ୍ତୁ ଗୋଟେ ଅଲଗା ଥାଳିରେ ଏଇଟାକୁ ପକା ହେଲା। ସବୁ ଯାକ ପକାଇ ଦେଖନ୍ତୁ, ଚାଉଳ ଚୁନା ଏଇଠି କଢ଼ା ହେଲା, ଏଇଠି ପକା ହେଲା। ଗୁଳା ଯେମିତି ନ ହେବ ନା, ତ ସାଙ୍ଗମାନେ ଏମିତି ପକାଇବ ଯେମିତି ଗୁଳା ନ ହେବ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ଆମ ଶାଗୁଆନ ପତ୍ର, ଯେଉଁଟାକି ଆମେ ତୋଳିକି ଆଣିଥିଲୁ ସିଆଡ଼ୁ। ହେଇଗଲା? ହଁ ହେଇଗଲା। ଏଇ ପତ୍ରରେ ରଖିବା। ତ ଦେଖନ୍ତୁ ସାଙ୍ଗମାନେ ଏବେ ସବୁ ଶାଗୁଆନ ପତ୍ରରେ ଯେତିକି ସବୁ ଇଏ କରାହେଇଥିଲା, ଏଠି ଯେଉଁ ଫେଣ୍ଟାଇକି ଇଏ ହେଇଥିଲା, ଏବେ ଆଣିକି ଏଇ ଭିତରେ ରଖା ହେଲା। ହଁ ତା ଉପରେ ଆଉ ଗୋଟେ ପତ୍ର ପଡ଼ିବ, ଆଉ ଗୋଟେ ପତ୍ର କ'ଣ କରାହେବ? ତ ସାଙ୍ଗମାନେ ଦେଖନ୍ତୁ ଏବେ ତା ଉପରେ ଆଉ ଗୋଟେ ପତ୍ରଟା କଭର କରାହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ପୁରା ଯାକ ସବୁ ଯାକ କଭର ହେଉଛି। ଦେଖନ୍ତୁ ପୁରା ପୁରା ପାଖରେ ପାଖରେ, ମାନେ ଦେଖନ୍ତୁ ଏଇଠି ଟିକେ ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ, ମାନେ ପୁରା ପାଖରେ ପାଖରେ ଲାଗିକି ପୁରା ହେଇଯାଉଛି। ମାନେ ଯେମିତି ଆମର ଲୁଗା ସିଲେଇ ହୁଏ, ପୁରା ପାଖରେ ପାଖରେ, ପୁରା ସେଇଭଳିଆ ପାଖରେ ପାଖରେ ହେଇଯାଉଛି। କେତେ ଦୂର ଦୂର କଲେ ବି ହେବନି ନା? ଆଚ୍ଛା ଆଚ୍ଛା ହେଇଗଲା। ଏବେ ଆମେ ତାୱାରେ ବସେଇବା। ତ ସାଙ୍ଗମାନେ ଦେଖନ୍ତୁ ଏବେ ତାୱା ଉପରେ ଆମ ଶାଗୁଆନ ପତ୍ରକୁ ରଖା ହେଇଗଲା, ଯେଉଁଟାକି ଆମ ଭିତରେ ତ ମାଂସ ଅଛି, ଆଉ ପୁରା ଚାରିପଟେ ତ ପୁରା କଭର ହେଇକି ଅଛି। ଦେଖନ୍ତୁ କାଠି ପୁରା କଭର ଅଛି। ଆଉ ପୁରା କ'ଣ କରାଯିବ? ଆଉ ପୁରା କ'ଣ ଏମିତି ରହିବ? ହେଇଯିବ? ମଝିରେ ଉଲ୍ଟେଇବାକୁ ପଡ଼ିବ। ତ ସାଙ୍ଗମାନେ ଏବେ ତ ତାୱା ଉପରେ ରଖା ହେଇଗଲା ସବୁ, ସେ ଯେଉଁ ଆମର ଯେଉଁଟା ଆମର ରେଡ଼ି କରିଥିଲୁ ଯେଉଁ ମାଂସଟା, ତ ଏବେ ତାୱା ଉପରେ ରଖା ହେଇଗଲା। ତ ସେଟାକୁ ମଝିରେ ପୁଣି ଥରେ ଆଉଥରେ କ'ଣ ଉଲ୍ଟେଇବାକୁ ପଡ଼ିବ। ତ ଦେଖାଯାଉ, ଏବେ ତ ଗୋଟେ ଫାଳ କରାହେଉଛି। ତ ଆମର ଗୋଟେ ପଟେ ହେଇଯାଇଛି, ଏବେ ଆମେ ଉଲ୍ଟେଇ ଦେବା। ହେଇଗଲାଣି ନା? ଏପଟେ ହେଇଯାଇଛି, ଆଇନା ଉଲ୍ଟା ହେଇଛି, ସେପଟେ ହେଇଗଲା। ହେଇଗଲା। ତଳ ପଟଟା ସିଝି ଯାଇଛି। ତ ସାଙ୍ଗମାନେ ଏବେ ତ ଗୋଟେ ଫାଳ ହେଇଗଲା, ଆଉ ଏପଟେ ଟିକେ ଟିକେ ଯେଉଁ ପତ୍ର ଅଛି, ପତ୍ର ବି ଟିକେ ଟିକେ ନା ପୋଡ଼ିଯାଇଛି। ନାଇଁ ଆଉ ଭିତରେ ପୋଡ଼ିନଥିବ, ଭିତରେ ପୋଡ଼ିନଥିବ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ତ ଗୋଟେ ଫାଳ ହେଇଗଲା, ଆଉ ଗୋଟେ ଫାଳ ହେଇଗଲା। ଗୋଟେ ଫାଳ ହେବା ପାଇଁ କେତେ ମିନିଟ୍ ଲାଗିଲା? ମିନିମମ୍ 10 ମିନିଟ୍ ଲାଗିଲା ନା? ତ ଗୋଟେ ଫାଳ ହେବା ପାଇଁ 10 ମିନିଟ୍ ଲାଗୁଛି, ଆଉ 10 ମିନିଟ୍ 10-15 ମିନିଟ୍ ଲାଗୁଛି। ମାନେ
ମାନେ ଭାବି ତ ଅଧଘଣ୍ଟା ଟୋଟାଲ। ହଁ ତ ଏପଟ ଫଳ 10-15 ମିନିଟ୍, ସେପଟ 10-15 ମିନିଟ୍। ତ ସାଙ୍ଗମାନେ ଏଇଟା ହେଉଛି ଆମର ଜେଜେମା ଷ୍ଟାଇଲ୍ର ଘୁଷୁରି ପିଠା। ଆଉ ତ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ତ ସାଙ୍ଗମାନେ ଫାଇନାଲି ଏବେ ଆମର ଘୁଷୁରି ପିଠା ହେଇଯାଇଛି। ଆଉ ଏବେ ତାକୁ କାଢ଼ିବା ଆଉ କାଟିବା ଖାଇବା। ଏତିକି ତ କାମ। ଫଳଟା ହେଇନଥିଲା। ହଁ ଏଇ ଫଳଟା ତ ହେଇଯାଇଥିଲା ସେତେବେଳେ, କିନ୍ତୁ ସେପଟ ଫଳଟା ହେଇନଥିଲା। ଦେଖି ଓଲଟେଇର ସେପଟଟା କେମିତି କ'ଣ ହେଇଛି ଦେଖିବା। ଓଲଟେଇକି ଟିକେ ରଖ। ହେଇକି ଦେଖିଥିବ ମାନେ ଏପଟେ ଟିକେ ସିଝି ଯାଇଛି, ମାନେ ଏମିତି ହେଇଛି ମାନେ ପତ୍ରଟା ଇଏ ହେଇନି, କିନ୍ତୁ ଭିତର ଜିନିଷଟା ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମର ପିଠା ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଏଇଟାକୁ ଖୋଲିବି। ବଢ଼ିଆ ସିଝି ଯାଇଛି। ଦେଖ କେମିତି ସିଝି ଯାଇଛି, ପୁରା ପରଫେକ୍ଟ ସିଝି ଯାଇଛି। କାହିଁକିନା ଏଇଟା ପୋଡ଼ିଆ ବି ଦରକାର। କେତେ ସୁନ୍ଦର ହେଇଯାଇଛି ଦେଖ। ତ ଏବେ ଦେଖନ୍ତୁ ଜେଜେମାଙ୍କର ଘୁଷୁରି ପିଠା ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଦେଖନ୍ତୁ ଏବେ ଖଟା ଏବେ ମୁଁ କାଟୁଛି ଜେଜେମାଙ୍କର ଘୁଷୁରି ପିଠା। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ ଏବେ ମୁଁ ଟେଷ୍ଟ କରିଛି। ଏଇଠି ଅଛି ଆମର ମାଂସଟା, ସବୁଆଡ଼େ ମାଂସ ଅଛି, ସବୁ ମିକ୍ସ ହେଇକି ଅଛି। ଆଉ ଏବେ ମୋ ପାଳି ପଡ଼ିଛି, ମୁଁ ଏବେ ଟେଷ୍ଟ କରିବି ଆଉ କେମିତି ଲାଗୁଛି ମୁଁ କହିବି ଆପଣଙ୍କୁ। ଖାওয়াଲେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କରିକି ଖାଇପାରନ୍ତି। ଶରୀର ମାମା ତ ରାଗି ଯାଇଛି, ସେ ଖାଇବନି ବୋଧେ। ମୋତେ କିନ୍ତୁ ମାଂସଟା ବଢ଼ିଆ ଲାଗେ। ତ ସାଙ୍ଗମାନେ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିବ ସବସ୍କ୍ରାଇବ୍ କରିଦେବେ। ସେ ଯେଉଁ ଧଳା ବଟନ୍ଟା ସେଇଠି ଅଛି ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ବୋଧେ। ହଁ ରାଇଟ୍ ସାଇଡ଼୍ରେ ଅଛି। ତ ସେଇ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ଅଛି ହ୍ୱାଇଟ୍ କଲର୍ର, ସେଠି କ୍ଲିକ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିପାରିବ। ତ ସାଙ୍ଗମାନେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଆଉ ଏବେ ତ ରିସେଣ୍ଟ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟା ଆପଣ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ମୁଁ ଯେତେବେଳେ ଯିବି ଆପଣଙ୍କୁ ନୋଟିଫିକେସନ୍ ଆସିପାରିବ। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।